ଜୟ ଶ୍ରୀ ଅଚ୍ୟୁତାନନ୍ଦ, ଜୟ ପଞ୍ଚସଖା। ଆପଣଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆପଣ ଯଦି ଏହି ଚ୍ୟାନେଲରେ ନୂଆ, ତେବେ ପ୍ରଥମେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରାଯିବ ଅଚ୍ୟୁତାନନ୍ଦଙ୍କର, ତାହା ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଆରମ୍ଭ କରିବା ଅଚ୍ୟୁତ ଚାଳିଶା। ଜୟ ଶ୍ରୀ ଗୁରୁଦେବାୟ ନମଃ। ଜୟ ବୃନ୍ଦାବନ ବିହାରୀ, ଜୟ ରାଧାରମଣ, ଜୟ ହେ ଅନାଦି ଅଚ୍ୟୁତ ଭକ୍ତ ହୃଦ ଚନ୍ଦନ। ଜୟ ଜୟ ସଦ୍ଗୁରୁ ହେ ବ୍ରହ୍ମାନନ୍ଦ ବିହାରୀ, ପ୍ରେମମୟ କଳ୍ପତରୁ ହେ ଭବ ଭଞ୍ଜନକାରୀ। ଜୟ ହେ ଅଚ୍ୟୁତ ଗୋସ୍ୱାମୀ ଦୀନବନ୍ଧୁ ନନ୍ଦନ, କଳି କଳୁଷ ନିବାରକ ବାରଣକୁ କାରଣ। ତୁମେ ଇଚ୍ଛାମୟ ପୁରୁଷ, ଇଚ୍ଛାରେ ଅବତରୀ, ପଦ୍ମାବତୀ କୋଳ ସମ୍ଭୂତ ପଦ୍ମ ବନେ ବିହରୀ। ସତ୍ୟରେ ଋଷି କୃପାଜଳ ନଳ ତ୍ରେତୟା ଯୁଗେ, ଦ୍ୱାପରେ ସୁଦାମ ବୋଲାଇ ଅଚ୍ୟୁତ କଳି ଭାଗେ। ଶ୍ରୀ ଚୈତନ୍ୟଙ୍କ ଆଜ୍ଞାରେ ସନାତନ ଗୋସେଇଁ, ବିଧି ମତେ କଲେ ସଂସ୍କାର ନାମ ଦୀକ୍ଷାକୁ ଦେଇ। ଯଶୋବନ୍ତ ବଳରାମ ଯେ ଅନନ୍ତ ଜଗନ୍ନାଥ, ପଞ୍ଚସଖା ସାଜି ସେବିଲ ପ୍ରଭୁ ନୀଳାଦ୍ରିନାଥ। ଅପ୍ରାକୃତ ପ୍ରେମ ଲୀଳାକୁ ଧ୍ୟାନ ମାର୍ଗରେ ରଖି, ପତିତ ଉଦ୍ଧାର ପାଇଁକି ଗ୍ରନ୍ଥ ଯାଇଛ ଲେଖି। ତ୍ରିପୁର ଗ୍ରାମରେ ଜନମି ନେମାଳରେ ଆଶ୍ରମ, ମହାପଦ୍ମ ବନ ବୋଲିଣ ଖ୍ୟାତ ହୋଇଲା ଧାମ। ଦ୍ୱାଦଶ ଗୋପାଳ ଘେନିନ ରାସ କୀର୍ତ୍ତନ କରି, ପ୍ରେମ ମକରନ୍ଦ ବାଣ୍ଟିଲ ଗୋପୀ ଭାବକୁ ଧରି। ପିଣ୍ଡରେ ବ୍ରହ୍ମାଣ୍ଡ ବୁଝାଇ ତୁମେ ପାରିଛ ଏକା, ବ୍ରହ୍ମଜ୍ଞାନ ଦୀପ ଜଳାଇ ଦିଅ ଆଲୋକ ଶିଖା। ସାଧକକୁ ଦେଇ ଯୋଗର ଅସରନ୍ତି ଭଣ୍ଡାର, ପ୍ରେମିକକୁ ହରି ନାମର ଗଙ୍ଗା ଯମୁନା ଧାର। ଶିଷ୍ୟ ପାଇଁ ଗୁରୁ ଭକ୍ତିର ଗୁପ୍ତ ଧନକୁ ଦେଇ, କଳିଗ୍ରସ୍ତ ଜନ ପାଇଁକି ଭବିଷ୍ୟତକୁ କହି। ରୋଗୀକୁ ଔଷଧ, ଅନ୍ଧକୁ ଚକ୍ଷୁ କରିଛ ଦାନ, ମାନବ କଲ୍ୟାଣେ ତୁମରି ତ୍ୟାଗ ଅଟେ ମହାନ। ତୁମ୍ଭ ଚେତାବନୀ ଅଟଇ ଦୁଷ୍ଟ ଜନକୁ ଛାଟ, ତୁମ୍ଭରି ମାଳିକା ଦେଖାଏ ପଥ ହରାଙ୍କୁ ବାଟ। ପଟ ଶିଷ୍ୟ ରାମଦାସରେ ସର୍ବଗ୍ରନ୍ଥ ବଖାଣି, ଗୁରୁ ଶିଷ୍ୟ ଭାବ ବଢ଼ାଇ ଚଳାଇଛ ଲେଖନି। ସଂସାରଟି ଅଟେ ଅସାର, ହରି ନାମଟି ସାର, ସକଳ ଶାସ୍ତ୍ରକୁ ମନ୍ଥିଣ କରିଅଛ ବାହାର। ମନ୍ତ୍ରତନ୍ତ୍ର ପୂଜା ଅର୍ଚ୍ଚନା ସବୁ ଊର୍ଦ୍ଧ୍ୱରେ ନାମ, ନାମଠାରେ ପ୍ରେମ ହୋଇଲେ ଭେଟ ହୁଅନ୍ତି ବ୍ରହ୍ମ। ନାମଟି ସାକ୍ଷାତେ ଅମୃତ, ତାକୁ ତେଜିଣ କନେ, ବିଷୟା ବିଷରେ ମାତନ୍ତି ପଡ଼ି ମାୟା ବନ୍ଧନେ। ଶରୀରକୁ ପୃଷ୍ଟ କରନ୍ତି ଆତ୍ମା ରହେ ଉପାସ, ଆତ୍ମାକୁ ଖୋରାକ ନାମଟି ତାକୁ ମଣନ୍ତି ବିଷ। ତେଣୁ କରି ନାମ ତତ୍ତ୍ୱକୁ ଭଲ ଭାବେ ବୁଝାଇ, ନାମ ବ୍ରହ୍ମ ପାଶେ ଯିବାକୁ ପଥ ଦେଇଛ କହି। ସୁଧା ପୂର୍ଣ୍ଣ କୁମ୍ଭ ଅଟଇ ତୁମ୍ଭ ରାସ କୀର୍ତ୍ତନ, ପ୍ରେମ ପଞ୍ଚାମୃତ ପଠନେ ମନ ହୁଏ ଦ୍ରବଣ। ଗୀତା ସଂହିତାଟି ଜ୍ଞାନର ଅସରନ୍ତି ଭଣ୍ଡାର, ତୁମ ଗ୍ରନ୍ଥ ସୀମା ବର୍ଣ୍ଣନେ ଜ୍ଞାନ ନାହିଁଟି ମୋର। ଲକ୍ଷେ ଗ୍ରନ୍ଥ ତୁମେ କହିଛ ଶୁଣି ହୁଏ ତାଟକା, ମହାପାରବାର ବେଳାରେ ଗଣେ ବାଲି କଣିକା। କାହିଁ ସବୁ ଗ୍ରନ୍ଥ ଲୁଚିଛି କେବେ ହେବ ବାହାର, କିଏ ଅବା ପଢ଼ି ବୁଝିବ ସାଧ୍ୟ ହେବ କାହାର। ତୁମେ ପୁଣି ଉତେ ନୋହିଲେ ନୋହି ବଟି ବଖାଣ, ବାରଣ ବେଳକୁ ଜନମି କରି ବଟି ବାରଣ। ସଦା ହୋଇଅଛ ସଜୀବ ତେଣୁ ନାମ ଅଚ୍ୟୁତ, ମୋହ ନିଦ୍ରାଗ୍ରସ୍ତ ସରବେ ତୁମେ ସଦା ଜାଗ୍ରତ। କୁକର୍ମ ସୁକର୍ମ ସବୁରି ସାକ୍ଷୀ ରୂପେ ଦେଖୁଛ,
ମୋ ପରିପାତକି ଠାରେ କି ଥରେ କୃପା ବହୁଛ। ଭଲ ମନ୍ଦ କିଛି ନ ଜାଣି କର୍ମ ଯାଉଛି କରି, ତୁମଠାରେ ଶ୍ରଦ୍ଧା କେବଳ ହୋଇଅଛି ମୋହରି। ଅହେତୁକ କୃପା କରିଣ ମୋତେ ଡକାଇ ନେଲ, ଲୀଳାର ସଂକେତ ଦେଖାଇ ମୋତେ ପାଗଳ କଲ। କିସ ପ୍ରଭୁ ଇଚ୍ଛା ତୁମର କିଛି ନ ପାରେ ଜାଣି, କିଏ ବା ଭବିଷ୍ୟ ମୋହର ନାହିଁ କଳନା ପୁଣି। ତୁମ୍ଭ ପାଦ ପଦ୍ମେ ଦାସକୁ ସତେ ମିଳିବ ସ୍ଥାନ, କୃପା ନେତ୍ରେ ଯେବେ ଚାହିଁବ ଧନ୍ୟ ହେବ ଅଜ୍ଞାନ। କଳ୍ପନା ନୟନେ ଦେଖିଣ ବଟପୁଟ ରୂପକୁ, କରୁଣା ଭିକାରୀ ଜଣାଣ କରେ ପଦ୍ମବନକୁ। ଦୋଷ ତ୍ରୁଟି କ୍ଷମା କରିବ ଯେତେ ଭ୍ରମ ମୋହର, ମୁହିଁ ସିନା ମହାପାତକୀ ତୁମେ ଦୟାସାଗର। ଯଦି ଏ ଚାଳିଶା ତୁମ୍ଭର ଜନେ ଘୋଷିବେ ନୀତି, ଅହେତୁକ କୃପା ହୋଇବ ପଦେ ରହିବ ମତି। ଅଗତିର ଗତି ଗୋସାଇଁ ସଦ୍‌ଗୁରୁ ମୋହର, ତୁମେ ଦୟା କଲେ ତରିବି ଏଇ ଭବସାଗର। ମୂଢ଼ କିଞ୍ଚନ ପରାଣେ ବାରେ ଦିଅ ଶକତି, ନାମଠାରେ ପ୍ରେମ ହୋଇବ ବଢ଼ୁଥିବ ବକତି। ଶରଣ ସୋଦର ଅଚ୍ୟୁତ ଭବ ସିନ୍ଧୁ ନଉରି, କିଞ୍ଚିତ କରୁଣା ହୋଇଲେ ମୋତେ ମିଳିବେ ହରି। ଦେହ ମନ ତୁମ ଚରଣେ ସମରପି ଦେଉଛି, ସବୁ ସିନା ଅଟେ ତୁମର ମୋର ନୁହେଁ କିଛି। ବ୍ରହ୍ମ ସନାତନ ଶ୍ରୀଗୁରୁ ସତ୍ୟ ଶିବ ସୁନ୍ଦର, ଅଧମ ଅଜ୍ଞାନ ଶରଣ ସଦା ତୁମ୍ଭ ପୟର। ଇତି ଶ୍ରୀ ଅଚ୍ୟୁତାନନ୍ଦ ଚାଳିଶା ସମ୍ପୂର୍ଣ୍ଣ। ଜୟ ଶ୍ରୀ ଅଚ୍ୟୁତାନନ୍ଦ। ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଜୟ ଶ୍ରୀ ଅଚ୍ୟୁତ।